ଭାଇ ଏଇଠି ବସିଛ ମାନେ କଣ କାମ ଚାଲିଛି ନା କଣ ଏମିତି ସାଧା ବସିଛ କଣ ପାଇଁ କାମ ଚାଲିନି ଭାଇ ଭାଇ ଆମେ ବସିକି ଏଠି କଥାବାର୍ତ୍ତା ହଉଥିଲୁ ଭାଇ ଭାଇ ବସିକି ଏଠି କଥା ହଉଥିଲୁ ଏଇ ରାସ୍ତାଘାଟ ଭଲ ମନ୍ଦ ଆଚ୍ଛା ରାସ୍ତାଘାଟ ଭଲ ମନ୍ଦ କଥା ଚାଲିଛି କାମକୁ ଯାଇନୁ ଆଜି ନା ନା କାମକୁ ଯାଇନି ଯିବି କାଲି ଆଡ଼କୁ ଆଜି କାହିଁ ଯାଇନାହାନ୍ତି ଆପଣ କୋଉଠି ଆସୁଛନ୍ତି ମୁଁ ମିଡ଼ିଆରୁ ଆସିଛି ମାନେ ମୁଁ ଅର୍ଗସରୁ ଆସିଛି ଆପଣ ଗାଁ ଚିତ୍ର ଦେଖେଇବି ବୋଲି ଆସିଛି ଏଇ ରାସ୍ତାରେ ପ୍ରତ୍ୟେକ ଦିନ ଯିବା ଆସିବା କର ପ୍ରତ୍ୟେକ ଦିନ ଏଇ ରାସ୍ତାରେ ଯିବା ଆସିବା କରୁଛନ୍ତି ଏଇ ରାସ୍ତା ସବୁଦିନ କାଦୁଅ କଂଚର ଯିବା ଆସିବା କରୁଛନ୍ତି ଚତୁର୍ମାସିଆ ବହୁ ହଇରାଣ ହେଉଛନ୍ତି ଅଙ୍ଗନବାଡ଼ି ଘରଟା ବି ଏଇଠି ଦେଖନ୍ତି ହେଇ ଆପଣ ହେଇ ଏଠି ଅଛି ଭାଇ ଅଙ୍ଗନବାଡ଼ି ଏମିତି କ'ଣ ଦେଖାହେଉଛି ଅଙ୍ଗନବାଡ଼ି ତ କେଡ଼େ ସୁନ୍ଦର ଦେଖିବା ଦରକାର ଆପଣ ଆସନ୍ତି ପାଖ ଟିକେ ଦେଖିବେ ଆପଣ 2010ରୁ ସ୍ଥାପିତ ହେଲାଣି କିନ୍ତୁ ଏପର୍ଯ୍ୟନ୍ତ ପିଲା ଏଠି ଜମା ଟୋଟାଲ ଆସିନାହାନ୍ତି ଇଏ ହେଉଛି ଅଙ୍ଗନବାଡ଼ି ଅଙ୍ଗନବାଡ଼ି ପିଲା କାହିଁକି ଆସୁନାହାନ୍ତି ଏଠି ପିଲା ଆସିନାହାନ୍ତି ଏଇ ତ ଦେଖୁଛନ୍ତି ଆପଣମାନେ ଏଇ ଯେଉଁ କଞ୍ଚା ରାସ୍ତା ଯେଉଁ ଆସିଛି ଆମ ଦେବିଲି ଗ୍ରାମରୁ ଏଇଟା କନେକ୍ସନ୍ ଏଇ ଯେଉଁ ରାସ୍ତାର କଞ୍ଚା ରାସ୍ତା ବର୍ଷା ପାଣି ହେଲେ ପିଲାଙ୍କ ବାପା ମାଆ ଏଠି ଛାଡ଼ିବାକୁ ରାଜି କହୁଛନ୍ତି କେଉଁଠି ନାଳ ପୋଖରୀ ଏଠି ସବୁ ଅଛି କେଉଁଠି ବୁଲିବାଡ଼ି ଯିବେ ଭଲ ମନ୍ଦ କରିବେ ସେଥିପାଇଁ ହେଉଛି ଆସୁନାହାନ୍ତି ମାନେ ଦେଓବିଲି ଗାଁର ସବୁ ଛୁଆ ଏଇ ଅଙ୍ଗନବାଡ଼ିରେ ପଢ଼ନ୍ତି ଆଜ୍ଞା ମାନେ କେତେ ଛୁଆ ହେବେ ପାଖାପାଖି ଛୁଆ ହେବେ ମ୍ୟାକ୍ସିମମ୍ 40-50 ଜଣ ପିଲା ହେବେ 40-50 ଜଣଙ୍କ ପାଇଁ ଏଡ଼ିକି କୋଠରୀ ଟିଏ ଆଜ୍ଞା ଆଜ୍ଞା ଏତିକି ବଡ଼ ଜାଗା ଧରିବନି ଏଠି ଦେଖନ୍ତୁ ଆମର ଲାଟ୍ରିନ୍ ଡାବା ଗାଈ ଭାଙ୍ଗି ସବୁ ଏଠି ହେଉଛି ଛେଳି ଗାଈ ବାଛୁରୀ କୁକୁର ହେଇ ଶୋଇଛନ୍ତି ଦେଖନ୍ତୁ ଏଠି ପିଲା ପାଠଶାଠ ପଢ଼ୁନାହାନ୍ତି ଖାଲି ଅପବ୍ୟୟ ଟଙ୍କା ଏଠି ଖର୍ଚ୍ଚ ଯେଉଁ ରାସ୍ତାର ଯେଉଁଠି ଟଙ୍କା ଖର୍ଚ୍ଚ କରିବା କଥା କଞ୍ଚା ରାସ୍ତା ଭଲ ମନ୍ଦ ଗାଁକୁ ଦେବ ବୋଲି ଆମର ଯେଉଁ ଟଙ୍କା ଖର୍ଚ୍ଚ କରିବା କଥା ସେଠି କରୁନାହାନ୍ତି ମଉସାମାନଙ୍କୁ ବି ପଚାରିବା ମଉସା ଏଇ ଯେଉଁ ରାସ୍ତା କଥା ତମର ଯେଉଁ କହିଛି ମାନେ ରାସ୍ତା କ'ଣ ସବୁବେଳେ ତମେ ଗାଁରେ ତମକୁ କେତେ ବର୍ଷ ମାନେ ଏଇ ଗାଁରେ ତମକୁ ଜନ୍ମ ହେବାର କେତେ ବର୍ଷ ହେଇଗଲାଣି 65 ବର୍ଷ ଆଚ୍ଛା 65 ବର୍ଷ ହେଲା ଏଇ ଗାଁର ରାସ୍ତା ଏମିତିଆ ନା ଭଲ ଥିଲା ଆଗରୁ ଏଇଭଳି ୟାଠୁ ଆହୁରି ଖରାପ ଥିଲା ଏଇ ଆସ୍ତେ ଆସ୍ତେ ହେଇକି ଟିକେ ଭଲ ରହିଛି ନହେଲେ ଆହୁରି ବି ୟାଠୁ କେତେବେଳେ ପାଣି ହେଇକି ଟିକେ ହେଇଥିଲା ପାଣି ତାର ହେଇଯାଉଛି ରାସ୍ତା କାଦୁଅ ପାଣି ସବୁବେଳେ ହେଉଛି ଯିବା ଆସିବା କରିହେଉନି ଆଚ୍ଛା ମୋ ସାର୍ ବର୍ଷା ମାସରେ ଯଦି ଧର ଗୋଟେ ଗର୍ଭବତୀ ମହିଳା କାହାକୁ ନେବାର ଥିବ ହସ୍ପିଟାଲ କି ଆଉ କାହାକୁ ହସ୍ପିଟାଲ ନେବାର ଥିବ କେମିତି କ'ଣ କରୁଛ ସାଙ୍ଗି କରିକି ନେଇକି ଯାଉଛନ୍ତି ସାଙ୍ଗି ମାନେ ଭାର କରିକି ଭାର କରିକି କେତେ ଜଣଙ୍କୁ ଏମିତି ଭାର କରିକି ବୋହିଲଣି ତମେ ତମେ କହିଲେ ମୋତେ 65 ବର୍ଷ ହେଲାଣି 65 ବର୍ଷ ଭିତରେ ମୁଁ ହାରରେ ମୁଁ ବି ନେଇଛି ସେତେବେଳେ 10-15 ଜଣ ମୋ ହିସାବରେ ମୁଁ ନେଇଛି ମାନେ ଯେତେବେଳେ ବଳ ଥିଲା ନେଇଯାଉଥିଲି ଆସି 2010ରୁ ହେଲାଣି ଏଇଭଳିଆ ରିପ୍ୟାରିଙ୍ଗ ହେଉଛି କୁଆଡ଼େ ଯାଉଛି କ'ଣ ହେଉଛି କି କ'ଣ ଆମେ ତାକୁ କିଛି ବୁଝିବାର ନାହିଁ ତାଙ୍କର କିଏ କାମ କରୁଛନ୍ତି କ'ଣ କରୁଛନ୍ତି ତାଙ୍କର ବୁଝୁଛନ୍ତି ଆଉ ଆଚ୍ଛା ମଉସା କହିଲେ ତାଙ୍କୁ 65 ବର୍ଷ ଆପଣଙ୍କୁ କେତେ ବର୍ଷ ହେଲାଣି ଏଇ ଗାଁରେ 55 ବର୍ଷ ବି ମାନେ ମଉସା ଯଦି କହୁଛନ୍ତି 65 ବର୍ଷ ହେଲା ଏ ଗାଁର ରାସ୍ତା ଏମିତିଆ ତାହେଲେ 55 ବର୍ଷ ବି ସେଇଭଳିଆ ହିଁ ଥିବ ସେଇଭଳିଆ ରାସ୍ତା ମଉସା ଗାଁ ସରପଞ୍ଚ ଗାଁ ସରପଞ୍ଚ କିଛି ବୁଝୁନି ଆଚ୍ଛା ଏବେ ତ ପଞ୍ଚାୟତ ଇଲେକ୍ସନ ଯାଇଛି ନୂଆ ସରପଞ୍ଚ ହେଇଛି କିଛି ବୁଝୁନି ନା ନା ସେ ତ ବୁଝିବା ପାଇଁ ଆଉ ଟିକେ ସମୟ ଲାଗିପାରେ ତାଙ୍କୁ ଗାଁକୁ ଆସିଲେଣି ନା ନାହିଁ କେତେ ଥର ବୁଲିବାକୁ ଆସିଲେଣି ନା ଆସିନାହାନ୍ତି ଗାଁର ଏବେ ଅଙ୍ଗନବାଡ଼ି ଏବେ ସ୍କୁଲ ଏବେ ପିଲା ଆସିପାରୁନାହାନ୍ତି ପାଣି କାଦୁଅରେ ରାସ୍ତା କଞ୍ଚା ରାସ୍ତା ହେଇ ଜମା ହେବା ପିଲା ଏଠି ପଢ଼ିବାକୁ ଆସିପାରୁନାହାନ୍ତି ଇଏ ହଇରାଣ ଇଏ ବି ଆମେ 55 ବର୍ଷ ହେଲାଣି ଏ ଆଣ୍ଠିଏ କାଦୁଅରେ ପଶି ରାସ୍ତାରେ ଯାଉଛୁ ଆଉଛୁ ଚାଷ କାମ କରୁଛୁ ସେଇଭଳିଆ ଇଏ ରାସ୍ତା ବି କିଛି ହେଇପାରୁନି ଆମର ସବୁ ଆଉ ସରପଞ୍ଚ ନାହାନ୍ତି ସରପଞ୍ଚ ଆସୁଛନ୍ତି ସରପଞ୍ଚ କାମ କିଛି କରିବାରନି ନିହାତି ଭାବରେ ଗାଁ କଥା ଯେତେବେଳେ ଆସିଥାଏ ଗାଁର ଲୋକେ ସବୁବେଳେ ଗାଁରେ ବସିଥାନ୍ତି ଗାଁର ଚିନ୍ତା କରୁଥାନ୍ତି ଭଲ ମନ୍ଦ କରୁଥାନ୍ତି କିନ୍ତୁ ଏଇଠି ମଉସାଙ୍କ କଥା ଶୁଣିଲେ ଜଣଙ୍କୁ 65 ବର୍ଷ ହେଲାଣି ଆଉ ଜଣେ ଯୁବକ ଅଛନ୍ତି ଯାହାକୁ ପାଖାପାଖି ମାନେ 30-40 ବର୍ଷ ଭିତରର ସେ ଅଛନ୍ତି ଯଦି ଏ ଗାଁର ରାସ୍ତା ଆଜି ପର୍ଯ୍ୟନ୍ତ ସେମାନେ ଏଭଳି ଭାବରେ ଦେଖିକି ଆସୁଛନ୍ତି ଏଇଠି ଗୋଟେ କଥା ଆମେ କହିବୁ ଯିଏ ବି ଏ ରିପୋର୍ଟକୁ ଦେଖୁଛନ୍ତି ଯେଉଁ ବି ସରକାରୀ ଅଧିକାରୀ ହୁଅନ୍ତୁ କି ସରକାରୀ ବାବୁ ହୁଅନ୍ତୁ ବା କୌଣସି ବି ନେତା ମନ୍ତ୍ରୀ ତାଙ୍କୁ ମାନଙ୍କୁ ଆମର ଗୋଟିଏ ପ୍ରଶ୍ନ ରହିବ କି ଆମେ ମେନ୍ ରୋଡ଼୍ କରୁଛେ ଗାଁ ଭିତରକୁ ଯିବା ପାଇଁ ରାସ୍ତା କରୁଛେ କିନ୍ତୁ ଗାଁର ଭିତରକୁ ଯେଉଁ ସାହିଗୁଡ଼ିକ ରହିଛି ସାହିଗୁଡ଼ିକ ଯିବା ପାଇଁ ଅନ୍ତତଃ ଗୋଟେ ପିଚୁ ରାସ୍ତା ନହେଲେ ବି ଗୋଟେ ଯିବା ଆସିବା ପାଇଁ ସୁବିଧାକର ବାଟ ଟିକେ ନିହାତି ହେବା ଦରକାର ଆହୁରି ଗାଁ ଭିତରକୁ ଯିବା ଆଉ ଲୋକଙ୍କ ସହିତ ମିଶିବା ଆଉ ଏଠି ଲୋକେ କେତେ ହଇରାଣ ହରକତରେ ଅଛନ୍ତି